ମଙ୍ଗଲ ମହାପ୍ରଭୁ ଶ୍ରୀ ତ୍ରିଭୁବନେଶ୍ୱରଙ୍କର ସ୍ୱର୍ଣ୍ଣାଦ୍ରି ବିଜେ ମହାପ୍ରଭୁ ଆଜି ଦୀର୍ଘ ସାତ ଦିନ ପରେ ସ୍ୱର୍ଣ୍ଣାଦ୍ରି ନୀଳୟକୁ ବାହୁଡ଼ିବେ ଛତା ତ୍ରାସ ଘଣ୍ଟ କାହାଳୀ ମଧ୍ୟ ବିରାଜୁଛନ୍ତି ତ୍ରିଭୁବନେଶ୍ୱର ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁ ଘଟଣାଙ୍କ ଘଟ ମାଡ଼ରେ ପ୍ରକମ୍ପିତ ହେଉଛି ଏକାମ୍ର କାନନ ସେହି ଏକାମ୍ରେ ବିରାଜମାନ ପ୍ରଭୁ ଶ୍ରୀ ତ୍ରିଭୁବନେଶ୍ୱର ଶ୍ରୀ ଦୋଳ ଗୋବିନ୍ଦ ମଝିରେ ଦେବୀ ରୁକୁଣା ବାମ ପାର୍ଶ୍ୱେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିରାଜମାନ ଏହି ଯେ ତ୍ରିଭୁବନେଶ୍ୱରଙ୍କ ପହଣ୍ଡି